ଯେତେ ବୋହିଲେ କାଟିଲେ ସରୁନି ନୀଳ ଚହର। ଗଞ୍ଜେଇର ଭୂସ୍ୱର୍ଗ ପାଲଟିଥିବା ଗଜପତି ଜିଲ୍ଲାର ନୂଆଗଡ଼ ଆର୍ ଉଦୟଗିରି ଓ ବୋହନା ବ୍ଲକ ଗଞ୍ଜେଇ ମାଫିଆମାନଙ୍କର ସତେ ଯେମିତି ଚରାଭୂଇଁ ପାଲଟି ଯାଇଛି। ପ୍ରତ୍ୟେକ ମାସରେ ଶହ ଶହ କିଲୋ ଗଞ୍ଜେଇ ପୋଲିସ ହାତରେ ଧରାପଡ଼ୁଛି। ଆଉ କିଛି ମାଫିଆ ଗଳା ବାଟ ଦେଇ ଖସି ଯିବାରେ ମଧ୍ୟ ସକ୍ଷମ ହେଉଛନ୍ତି। ସୁଦୂର ହରିୟାଣା, ବିହାର, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ହାଇଦ୍ରାବାଦ ଓ ଦିଲ୍ଲୀର ମାଫିଆମାନେ ଆସି ଗଞ୍ଜେଇ ସଂଗ୍ରହ କରି ନେବାରେ ସଫଳ ହୁଅନ୍ତି ତ ଭାଗ୍ୟର ବିଡ଼ମ୍ବନା ଘଟିଲେ ଧରା ମଧ୍ୟ ପଡ଼ନ୍ତି। ତେବେ ଗଞ୍ଜେଇ ମାଫିଆଙ୍କୁ ସାବାଡ କରିବା ପାଇଁ ମୋହନା ପୋଲିସ କମଳାପୁର ନାକା ଗେଟ୍ଠାରେ ଯାନବାହନ ଯାଞ୍ଚ କଲାପରେ ଏକ କାର୍ ନମ୍ବର OR05AT0862 ମଧ୍ୟରୁ ଚାରୋଟି ବ୍ୟାଗ୍ରେ ଗଞ୍ଜେଇ ଥିବା ଦେଖାଯାଇଥିଲା। ସେପଟେ ପୋଲିସ ଉକ୍ତ ଗଞ୍ଜେଇ ଏବଂ କାର୍କୁ ଜବତ କରିବା ସହିତ ମୋହନା ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଳାଇଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କଲାପରେ ତାହା 138 କିଲୋ ବୋଲି ଜଣାପଡ଼ିଥିଲା। ତେବେ ପୋଲିସ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ମୋହନା ଥାନା ଅନ୍ତର୍ଗତ କେଶରୀଗୁଡ଼ାରେ ତବ୍ୟସ ବୀର ଏବଂ ଜୀବନ୍ତ କରାଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଗଞ୍ଜେଇ ଗଜପତିରୁ ବ୍ରହ୍ମପୁର ଚାଲାଣ ହେଉଥିବା ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସୂଚନା ଦେଇଛନ୍ତି। ଗଜପତିରୁ ପଞ୍ଚରଣ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ।